ନାଇଁ, ଆମେ ରାଜ୍ୟ ତରଫରୁ ଯେଉଁ ଡିମାଣ୍ଡ ଥିଲା ଆମର 7,200 କୋଟି ଟଙ୍କା ଆମର ଦାବି ଯେଉଁ ଥିଲା, ସେ ଦାବି ତୁଳନାରେ ଆମକୁ ଅର୍ଥ ବ୍ୟୟବରାଦ ହୋଇନାହିଁ। ମାତ୍ର 4,500 କୋଟି ଟଙ୍କାର ଅନୁଦାନ ଆମକୁ ବ୍ୟୟବରାଦ ହୋଇଛି ବଜେଟରେ, ରେଳ ବଜେଟରେ। ତେଣୁ ନିଶ୍ଚିତ ଭାବରେ ରେଳ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ ସ୍ଥିତି ଆମ ପାଇଁ ଆଣିଯାଇଛି। ନାଇଁ, ତାର ଭିତରେ ଆମେ ଯେଉଁ କିଛି ନୂଆ ନ୍ୟୁ ପ୍ରୋଜେକ୍ଟ ଯେଉଁ ଦେଇଥିଲୁ, ନୂଆ ପ୍ରୋଜେକ୍ଟ ପାଇଁ ପ୍ରସ୍ତାବ ଦେଇଥିଲୁ କାମ କରିବା ପାଇଁ, ସେଥିରେ ଆଦୌ ଜମା ନ୍ୟୁ ପ୍ରୋଜେକ୍ଟ ଗୋଟେ ବି ଅନ୍ତର୍ଭୁକ୍ତ ହୋଇନାହିଁ। ପ୍ରୋଜେକ୍ଟ ଅଛି ନ୍ୟୁ ପ୍ରୋଜେକ୍ଟ ଭିତରେ ଆମର ଥିଲା ପୁରୀ କୋଣାର୍କ ନ୍ୟୁ ପ୍ରୋଜେକ୍ଟ ଥିଲା, ବରଗଡ଼ ନୂଆପଡ଼ା ନ୍ୟୁ ପ୍ରୋଜେକ୍ଟ ଥିଲା, ଚୌକିଳା ବୁରାମୁରା ନ୍ୟୁ ପ୍ରୋଜେକ୍ଟ ଥିଲା, ଯାଜପୁର ଆରଡ଼ି ଧାମରା ଇଏ ନ୍ୟୁ ପ୍ରୋଜେକ୍ଟ ଥିଲା। ନ୍ୟୁ ପ୍ରୋଜେକ୍ଟ ଗୋଟେ ମଧ୍ୟ ଆମକୁ ଅନୁମୋଦନ ହୋଇନାହିଁ ବଜେଟ୍ରେ, ବ୍ୟବହାର କୌଣସି ହୋଇନାହିଁ। ଇଭେନ୍ କି ସେଥିପାଇଁ ଟୋକନ୍ ଆମାଉଣ୍ଟ କୌଣସି ବ୍ୟବହାର ହୋଇନାହିଁ। ତା ସାଙ୍ଗରେ ଆମେ ଯେଉଁ 7,200 କୋଟି ଟଙ୍କାର ଅନୁଦାନ ଆମେ ମାଗିଥିଲୁ ରେଳ ପ୍ରକଳ୍ପ ପାଇଁ ବିଭିନ୍ନ ଅନ୍ଗୋଇଂ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ କରୁଥିଲେ, ସେଥିରୁ ମାତ୍ର 4,500 କୋଟି ଟଙ୍କା ଦିଆହେଇଛି। ସେଥିରେ ପୁରୁଣା ଯେଉଁ ଖୋର୍ଦ୍ଧା ବଲାଙ୍ଗୀରର 500 କୋଟି ଟଙ୍କା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ତେଣୁ ବଜେଟ୍ ଆମ ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ସେଭଳି କରୁଛେ ଆମର ଯେଉଁ ଆମର କେତେଟା ଯେଉଁ ଡିମାଣ୍ଡ ଥିଲା ତା ସାଙ୍ଗକୁ ଆମର ଏ ଯେଉଁ ଟୋକେନ୍ ଆମାଉଣ୍ଟ ଭିତରେ 1,000 ଟଙ୍କା ଲେଖା ମାତ୍ର ରଖାହେଇଛି ଏ ଯେଉଁ ଗୁଣପୁର ତେରୁଭାଲି ପ୍ରୋଜେକ୍ଟକୁ। ତାପରେ 1,000 ଟଙ୍କା ପୁଣି ଫଣ୍ଡିଂ ରଖାହେଇଛି ଏ ବ୍ରହ୍ମପୁର ସମ୍ବଲପୁର ଯେଉଁ ଆମର ଥିଲା ପ୍ରସ୍ତାବ, ସେଥିରେ 1,000 ଟଙ୍କା ମାତ୍ର ଟୋକନ୍ ଆମାଉଣ୍ଟ ରଖାହେଇଛି। ଆଉ ଯେଉଁ ୱାଗନ୍ ଫ୍ୟାକ୍ଟ୍ରି ପାଇଁ ଯେଉଁ ଆମର ଥିଲା ପ୍ରସ୍ତାବ ରାଜ୍ୟ ତରଫରୁ, ସେଥିପାଇଁ ମଧ୍ୟ କୌଣସି ଷ୍ଟେପ୍ ସେଥିରେ ବଜେଟ୍ରେ ବ୍ୟବହାର ନାହିଁ କି କୌଣସି ଷ୍ଟେପ୍ ନିଆଯାଇ ନାହିଁ।